ଏହି ପୃଥିବୀ ଯେତିକି ସୁନ୍ଦର ଆକର୍ଷଣୀୟ ସେତିକି ରହସ୍ୟମୟ। ଅନେକ ପ୍ରକାର ରହସ୍ୟ ଏମିତି ଅଛି ଯାହାକୁ ଚାହିଁଲେ ମଧ୍ୟ ସାଇନ୍ସ ସମାଧାନ କରିପାରିନି। ଆଜିର ଏହି ଭିଡ଼ିଓରେ ଆମେ ଏମିତି କିଛି ରହସ୍ୟମୟ ଘଟଣା ବିଷୟରେ ଆଲୋଚନା କରିବା ଯାହାକି ପୂର୍ବରୁ ହୁଏତ ଆପଣଙ୍କୁ ଜଣାନଥିବ। ବିଚିତ୍ର ଦୁନିଆର ରହସ୍ୟ ଘଟଣା ବିଷୟରେ ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ଏମ୍ ଓଡ଼ିଆ କ୍ଲାସ୍ର ଆଉ ଏକ ରହସ୍ୟମୟ ଅଧ୍ୟାୟକୁ। 6 ଇଞ୍ଚର ନରକଙ୍କାଳ। ଆପଣ ଜାଣିଥିବେ ମଣିଷ କଙ୍କାଳ ସାଧାରଣତଃ 4 ରୁ 6 ଫୁଟ ଓ ଉଣାଧିକ ହୋଇଥାଏ, କିନ୍ତୁ କେହି ଯଦି 6 ଇଞ୍ଚର ନରକଙ୍କାଳ କଥା କହେ ଆପଣ ବିଶ୍ୱାସ କରିବେ? ଚିଲିର ଖସ୍ ଟାଉନ୍ ନାମକ ଏକ ସ୍ଥାନରେ 6 ଇଞ୍ଚର ନରକଙ୍କାଳ ସନ୍ଧାନ କରାଯାଇଛି। ଏହି ନରକଙ୍କାଳର ଦାନ୍ତଗୁଡ଼ିକ ପଥର ଭଳି ମଜବୁତ। ବହୁତ ରିସର୍ଚ୍ଚ ପରେ ଜଣାପଡ଼ିଥିଲା କି ଏହି କଙ୍କାଳଟି ମନୁଷ୍ୟର ଥିଲା। କିନ୍ତୁ ପ୍ରଶ୍ନ ଉଠେ, ଏତେ ଛୋଟ ମଣିଷ କ'ଣ ସମ୍ଭବ ଓ ତା'ର ଦାନ୍ତ କିପରି ଆସିବ? ଆଜି ବି ଏହା ରହସ୍ୟ ଘେରରେ। ମାଂସ ବର୍ଷା। 1876 ମସିହାରେ ବାଥ୍ ଦେଶର ରଙ୍କିନ୍ ନାମକ ସ୍ଥାନରେ ଅଚାନକ ମାଂସ ବର୍ଷା ହେବାକୁ ଲାଗିଲା। ଆକାଶରୁ ମାଂସ ଖଣ୍ଡ ପଡ଼ିଥିଲା। ନ୍ୟୁୟର୍କ ସାଇଣ୍ଟିଫିକ୍ ଆସୋସିଏସନ୍ ଏହି ମାଂସ ଖଣ୍ଡଗୁଡ଼ିକୁ ଯାଞ୍ଚ କରି ଯାହା ତଥ୍ୟ ଦେଇଥିଲା ତାହା ଜାଣିଲେ ଆପଣ ବି ଅବାକ ହୋଇଯିବେ। ଏହି ଖଣ୍ଡଗୁଡ଼ିକ କୌଣସି ଘୋଡ଼ା ବା ନବଜାତର ଥିଲା, କିନ୍ତୁ ସତ୍ୟତା କାହାକୁ ଜଣାପଡ଼ିନଥିଲା। ପାଣି ପିଉଛି ଛିଦ୍ର। ଦ ଡେଭିଲ୍ କେଟେଲ୍ ନାମକ ପ୍ରସିଦ୍ଧ ଏକ ଛିଦ୍ର ଅଛି ଯେଉଁଥିରେ କି ନଦୀର ଅଧା ପାଣି ସମାହିତ ହୋଇଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ଏବଂ ବିଜ୍ଞାନ ଏହାର ନିଷ୍କର୍ଷ କାଢ଼ିପାରିନାହାନ୍ତି କି ପ୍ରକୃତରେ ପାଣି ଯାଏ କୁଆଡ଼େ। ଗାୟବ ହୋଇଗଲେ ପ୍ରଧାନମନ୍ତ୍ରୀ। ହରୋଲ୍ଡ ହୋଲ୍ଡ 22 ମାସ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କୁ ଶେଷ ଥର ପାଇଁ ଚବ୍ୟଟ୍ ବିଚ୍ରେ ଦେଖାଯାଇଥିଲା। ସେହି ସମୟରେ ସେ ସମୁଦ୍ରରେ ପହଁରିବାର ମଜା ନେଉଥିଲେ, କିନ୍ତୁ ହଠାତ୍ କେଉଁଆଡ଼େ ଗାୟବ ହୋଇଗଲେ। ତାଙ୍କୁ ଖୋଜିବା ପାଇଁ ସମସ୍ତ ଚେଷ୍ଟା ସତ୍ତ୍ୱେ ସେ ମିଳିନଥିଲେ। ଡ୍ୟାନ୍ସିଂ ପ୍ଲେଗ୍। କୁହାଯାଏ କି 1518 ମସିହାରେ ଲେସେସ୍ର ଷ୍ଟ୍ରାସବର୍ଗରେ ଡ୍ୟାନ୍ସିଂ ପ୍ଲେଗ୍ ଆରମ୍ଭ ହୋଇଥିଲା। ଏହା ଏପରି ବ୍ୟାପିଥିଲା ଯେ ଯେଉଁଥିରେ ଲୋକମାନେ ଅନବରତ ନାଚିବାକୁ ଲାଗିଥିଲେ। ଏହି ସମୟରେ ଅନେକଙ୍କର ମୃତ୍ୟୁ ଘଟିଥିଲା। ଏହି ପ୍ଲେଗ୍ର ରହସ୍ୟ ଉପରୁ ଏବେ ବି ପରଦା ହଟିପାରିନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଇନଫର୍ମେଟିଭ୍ ହୋଇଯାଆନ୍ତୁ।